ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସବୁ ଖାଇବା ବନେଇ ସାରିଲା ପରେ ପତିଦେବଙ୍କର କଲ୍ ଆସିଗଲା କି ମୁଁ ଆଜି ଘରେ ଖାଇବିନି, ଅନୁଗୁଳ ଯାଇଛି ତ ସେଇଠି ଖାଇନେବି। ତ ଏଇଠି ପିହୁ ପାଇଁ ଆଉ ମୋ ପାଇଁ ମୁଁ ଲଞ୍ଚ ବାଢ଼ିକି ନେଇଯାଉଛି। ମୋତେ ଏମିତି ରୋଷେଇ କରିସାରିଲା ପରେ ମନା କଲେ ବହୁତ ଦୁଃଖ ଲାଗେ, ହେଲେ କ'ଣ କରିବା, ଚାଲନ୍ତୁ ଖାଇ ନେବା। ମୋତେ ଏମିତି ଡାଲିରେ ଶୁଖା ଲଙ୍କା ଚକଟି ଖାଇବାକୁ ବହୁତ ଭଲ ଲାଗେ। ଆଳୁ ଭର୍ତ୍ତା, କାଙ୍କଡ଼ ଭଜା, ଆଚାର ଲଗେଇକି ଆଉ ଡାଲି ଲଗେଇକି ମୁଁ ପୁରା ଶାନ୍ତିରେ ଭାତ ଖାଇଦେଲି। ଖାଇକି ଆସିଲା ବେଳକୁ ଏଠି ଦୁଇ ଭଉଣୀ ଯାକ ତାଙ୍କର ମସ୍ତ ଖେଳୁଥିଲେ, ଦେଖିକି ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଗୋଟେ ଟିକିଲ ପ୍ୟାକେଟ୍ ନେଇକିରି ତ ଏଠି ଷ୍ଟୋନ୍ ଟିକିଲ ଦୁଇ ଜଣଙ୍କୁ ଟିକେ ଟିକେ ଲଗେଇଦେଲି। ମୋତେ ଭାରି ମଜା ଲାଗେ ସେମାନଙ୍କୁ ସଜେଇବା ପାଇଁ। ପତିଦେବ ଅନୁଗୁଳ ଯାଇଛନ୍ତି ଆଉ ଆମ ପାଇଁ କିଛି ଆଣିବେନି, ଏଇଟା ହେଇପାରିବ ନା? ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ଏଠି ଦେଖନ୍ତୁ, ପପେୟା ଆଣିଛନ୍ତି, ତା ସହିତ ଏଠି ଆପଲ୍ ଆଣିଛନ୍ତି ଆଉ ଛତୁଟା ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଏଠି ଛଣା ପନିର କହିଥିଲି ଆଣିବା ପାଇଁ। ତା ସହିତ ଏଠି ଗୁଡ଼ ରସଗୋଲା ଆଣିଛନ୍ତି, ଛେନା ପୋଡ଼ ଆଉ କାଜୁ କତଲି। ମିଠା ଯେତେ ଖାଇବିନି ଭାବୁଛି, ପୁଣି କ'ଣ କରିବା, ଖାଇଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।